ଧାରା 370 କ'ଣ ଏବଂ ଏହାକୁ ମୋଦି ସରକାର କାହିଁକି ହଟାଇଥିଲେ? ନମସ୍କାର ବନ୍ଧୁଗଣ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସ୍ପିଡ୍ ଅପ୍ଟିମାଇଜରରେ। ବନ୍ଧୁଗଣ, ଧାରା 370 ଦେଶରୁ ଜାମ୍ମୁ କାଶ୍ମୀରକୁ ଅଲଗା କରିଦେଉଥିଲା ଏବଂ ଏହି ନିୟମ ଭାରତରେ ଥାଇ ମଧ୍ୟ ଭାରତକୁ ସପୋର୍ଟ ନ କରିକି ପାକିସ୍ତାନକୁ ଫୁଲ୍ ମାତ୍ରାରେ ସପୋର୍ଟ କରୁଥିଲା। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଧାରା 370 କ'ଣ କ'ଣ ନିୟମ ଥିଲା ଏବଂ ଏହା କେଉଁ କେଉଁଥିରେ ପାକିସ୍ତାନକୁ ସପୋର୍ଟ କରୁଥିଲା। ପ୍ରଥମ ନିୟମ। ବନ୍ଧୁଗଣ, ଏହି ନିୟମରେ ଜାମ୍ମୁ କାଶ୍ମୀର ଏକ ସାମ୍ବିଧାନିକ ରାଜ୍ୟ ଅଟେ, କିନ୍ତୁ ଏହାର ନାମ, କ୍ଷେତ୍ରଫଳ ଓ ସୀମାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିନା ଅନୁମତିରେ ବଦଳାଇ ପାରିବେ ନାହିଁ। ଦ୍ୱିତୀୟ ନିୟମ। ଏହି ଧାରାରେ ନିୟମ ଅଛି ଯେ ରକ୍ଷା, ବିଦେଶୀ ମାମଲା, ଦୂରସଞ୍ଚାର ଏହି ତିନୋଟି ଜିନିଷକୁ ବାଦ ଦେଲେ ଅନ୍ୟ ସବୁ କାନୁନ ବନାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମାଗିବେ। ତୃତୀୟ ନିୟମ। ଜାମ୍ମୁ କାଶ୍ମୀରର ନିଜର ହିଁ ସମ୍ବିଧାନ ରହିଛି ଏବଂ ଏହା ଭାରତୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟ କରେ ନାହିଁ। ଦ୍ୱିତୀୟ ନିୟମ। ଏହି ଧାରାରେ ନିୟମ ଅଛି ଯେ ରକ୍ଷା, ବିଦେଶୀ ମାମଲା, ଦୂରସଞ୍ଚାର ଏହି ତିନୋଟି ଜିନିଷକୁ ବାଦ ଦେଲେ ଅନ୍ୟ ସବୁ କାନୁନ ବନାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମାଗିବେ। ତୃତୀୟ ନିୟମ। ଜାମ୍ମୁ କାଶ୍ମୀରର ନିଜର ହିଁ ସମ୍ବିଧାନ ରହିଛି ଏବଂ ଏହା ଭାରତୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟ କରେ ନାହିଁ। ଜାମ୍ମୁ କାଶ୍ମୀର ପାଖରେ ଦୁଇଟି ରାଷ୍ଟ୍ରୀୟ ଧ୍ୱଜା ରହିଛି। ସେହିଥିରୁ ଗୋଟିଏ ଜାମ୍ମୁ କାଶ୍ମୀରର ରାଷ୍ଟ୍ରୀୟ ଧ୍ୱଜା ଏବଂ ଅନ୍ୟଟି ଭାରତର ରାଷ୍ଟ୍ରୀୟ ଧ୍ୱଜା। ଏବଂ ଜାମ୍ମୁ କାଶ୍ମୀର ଲୋକମାନଙ୍କ ପାଖରେ ଦୁଇଟି ନାଗରିକତା ରହିଥାଏ, ଗୋଟିଏ ଜାମ୍ମୁ କାଶ୍ମୀରର ନାଗରିକତା ଏବଂ ଅନ୍ୟଟି ଭାରତର ନାଗରିକତା। ଜାମ୍ମୁ କାଶ୍ମୀର ପାଖରେ ଦୁଇଟି ରାଷ୍ଟ୍ରୀୟ ଧ୍ୱଜା ରହିଛି। ସେହିଥିରୁ ଗୋଟିଏ ଜାମ୍ମୁ କାଶ୍ମୀରର ରାଷ୍ଟ୍ରୀୟ ଧ୍ୱଜା ଏବଂ ଅନ୍ୟଟି ଭାରତର ରାଷ୍ଟ୍ରୀୟ ଧ୍ୱଜା। ଏବଂ ଜାମ୍ମୁ କାଶ୍ମୀର ଲୋକମାନଙ୍କ ପାଖରେ ଦୁଇଟି ନାଗରିକତା ରହିଥାଏ, ଗୋଟିଏ ଜାମ୍ମୁ କାଶ୍ମୀରର ନାଗରିକତା ଏବଂ ଅନ୍ୟଟି ଭାରତର ନାଗରିକତା। ପଞ୍ଚମ ନିୟମ। ଅନ୍ୟ କୌଣସି ରାଜ୍ୟର ଲୋକମାନେ ଜାମ୍ମୁ କାଶ୍ମୀରରୁ ସମ୍ପତ୍ତି କିଣିପାରିବେ ନାହିଁ, ଅର୍ଥାତ୍ ଏହାର ଭୂମି ପ୍ରବନ୍ଧନ ନିୟମ ଆଜି ସୁଦ୍ଧା ଲାଗୁ ରହିଅଛି। ଏହାକୁ ମୋଦି ସରକାର ଏବେ ହିଁ ହଟେଇ ଦେଲେ। ଯଦି କୌଣସି କାଶ୍ମୀର ମହିଳା ଭାରତୀୟ ସାଙ୍ଗରେ ବିବାହ କରିଥାନ୍ତି, ତେବେ ତାର ଜାମ୍ମୁ କାଶ୍ମୀରର ନାଗରିକତା ସମାପ୍ତ ହୋଇଯାଇଥାଏ। କିନ୍ତୁ ସେହି ମହିଳା ଯଦି ପାକିସ୍ତାନୀ ପୁରୁଷ ସାଙ୍ଗରେ ବିବାହ କରିଥାଏ, ତେବେ ତାର କାଶ୍ମୀର ନାଗରିକତା ଉପରେ କୌଣସି ଫରକ ପଡ଼ିନଥାଏ। ଏବଂ ଯଦି କୌଣସି ପାକିସ୍ତାନୀ ପୁଅ କାଶ୍ମୀର ଝିଅ ସାଙ୍ଗରେ ବିବାହ କରିଥାଏ, ତେବେ ସେହି ପାକିସ୍ତାନୀକୁ ଭାରତୀୟ ନାଗରିକତା ସହଜରେ ମିଳିଯାଇଥାଏ। ଯଦି କୌଣସି ଭାରତୀୟ ନାଗରିକ ଅନ୍ୟ କୌଣସି ଦେଶର ନାଗରିକ ହୋଇଥାଏ, ତେବେ ତାର ଭାରତୀୟ ନାଗରିକତା ସମାପ୍ତ ହୋଇଯାଇଥାଏ। କିନ୍ତୁ କୌଣସି ଜାମ୍ମୁ କାଶ୍ମୀରର ନାଗରିକ ପାକିସ୍ତାନ ଯାଏ ଏବଂ ପୁଣି ଥରେ କାଶ୍ମୀରକୁ ଆସିଥାଏ, ତେବେ ତାର ଭାରତୀୟ ନାଗରିକ ପୁନର୍ବାର ପାଇଯାଇଥାଏ। ଜାମ୍ମୁ କାଶ୍ମୀରରେ ଭାରତୀୟ ରାଷ୍ଟ୍ରୀୟ ପ୍ରତୀକ ତଥା ରାଷ୍ଟ୍ରୀୟ ଧ୍ୱଜା, ରାଷ୍ଟ୍ରୀୟ ଗାନକୁ ଅପମାନ କଲେ ତାଙ୍କ ଉପରେ କୌଣସି ଅପରାଧର ଧାରା ଲାଗିନଥାଏ। ଏଠାରେ କେନ୍ଦ୍ର ଆପାତକାଳୀନ କାନୁନ ମଧ୍ୟ ଲଗାଇ ପାରିବ ନାହିଁ, ଯେଉଁଥିରେ କି ସବୁ ରାଜ୍ୟରେ ଏହା ଲାଗିପାରିବ। ବନ୍ଧୁ, ଏହିସବୁ କାରଣ ପାଇଁ ମୋଦି ସରକାର ଏହାକୁ ହଟାଇ ଦେଲେ ଏବଂ ଏହା ଭାରତର ଐତିହାସିକ ବିଜୟ ଅଟେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାନ୍ତୁ ଏବଂ